ଆଜିର ରୋଷେଇ ଇଲିଶି ମାଛ ତରକାରୀ। ମାଛ ତ ସମସ୍ତଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ କରିଛି ମୋ ପସନ୍ଦରେ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ପ୍ରଥମେ ମାଛକୁ ଏମିତି କାଟି ତାକୁ ଧୋଇଦେବା। ଇଲିଶି ମାଛଟା ବେଶୀ ଧୁଆ ହୁଏନି, ମୁଁ ଶୁଣିଛି। ଦେଖନ୍ତୁ, ମୁଁ ଏମିତି ଧୋଇକି ନେଇ ଆସିଲି। ତାପରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇ ତାକୁ ମ୍ୟାରିନେଟ୍ କରି 10 ମିନିଟ୍ 15 ମିନିଟ୍ ପାଇଁ ରଖିଦେଲି। ତାପରେ ଗୋଟେ ବାଉଲରେ ହଳଦୀ ଆଉ ଲଙ୍କା ପାଉଡ଼ରକୁ ତାକୁ ଟିକେ ପାଣି ଦେଇ ଗୋଳେଇକି ରଖିଲି। ତାପରେ ଜିରା ଆଉ ସୋରିଷକୁ ମୁଁ ବତୁରେଇ ଦେଇଥିଲି 10-15 ମିନିଟ୍ ପାଇଁ। ଜିରା, ସୋରିଷ ଆଉ ରସୁଣ, କଞ୍ଚା ଲଙ୍କାକୁ ତାକୁ ବାଟିଦେଲି। ଇଲିଶି ମାଛ ତ ବେଶୀ ମସଲା ବି ଦିଆ ହୁଏନି। ଏଇ ମସଲାକୁ ମୁଁ ଛଣାରେ ଛାଣିକି ତାକୁ ରଖିଦେଇଛି। ମୁଁ ଆଳୁ କାଟିଛି ତରକାରୀରେ ଦେବା ପାଇଁକା। ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣମାନେ ଦେଇପାରିବେ। ତାପରେ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରି, ସୋରିଷ ତେଲକୁ ଗରମ କରି, ଆଳୁ, ହଳଦୀ, ଲୁଣ ଦେଇ ତାକୁ ଟିକେ କଡ଼ାକି ଏପଟ ସେପଟ କରି ଭାଜିଦେବା। ତାପରେ ଗୋଟେ ଥାଳିରେ କାଢ଼ି ସେଇ ତେଲରେ ମୁଁ ମାଛକୁ ଭାଜି ଦେଇଛି। ଥରେ ପକାଇଲି, ତାପରେ ତାକୁ ଏପଟ ସେପଟ ଲଉଟେଇ କାଢ଼ିଲି। ତାପରେ ଆଉ ମାଛ ଯାହା ଥିଲା ତାକୁ ବି ମୁଁ ଭାଜିଦେଲି। ସବୁ ପ୍ଲେଟ୍କୁ କାଢ଼ିଦେଲି। ତାପରେ ସେଇ ତେଲରେ ମୁଁ କଳା ଜିରା ଫୁଟେଇଛି। ତାପରେ କଟା ଟମାଟୋକୁ ଦେଇ ଟିକେ ଲୁଣ ଦେଇ ତାକୁ କିଛି ସମୟ ପାଇଁ ନରମ କରିଦେଲି। ତାପରେ ସେଇ ହଳଦୀ ଆଉ ଲଙ୍କା ଗୁଣ୍ଡର ପାଣି ଦେଇ ତାକୁ ଆଉ ଟିକେ କଷିଦେଲି। ରଖିଥିବା ସେଇ ମସଲାକୁ ମୁଁ ଦେଇଦେଲି। ମସଲା ତ ବେଶୀ କଷି ହୁଏନି। ତାପରେ ଜଷ୍ଟ ଟିକେ ହେଲା ପରେ ତା ଦେହରେ ପାଣି ଦେଇ, ଆପଣ ଆପଣଙ୍କ ପସନ୍ଦରେ ପାଣି ଦେଇଦେବେ। ଯେତିକି ଦେବା କଥା ଆପଣଙ୍କ କ୍ୱାଣ୍ଟିଟିରେ ଦେବେ। ସେ ଫୁଟି ଆସିଲେ ମାଛ ଆଉ ଆଳୁକୁ ମୁଁ ଦେଇ ତାକୁ ଆଉ ଟିକେ ଫୁଟେଇଦେଲି। ସେ ବେଶୀ ଫୁଟା ହୁଏନି ଇଲିଶି ମାଛଟା। କଟା କଞ୍ଚା ଲଙ୍କା ବି ଦେଇଦେଇଛି। ତାକୁ ଆଉ ଟିକେ ଫୁଟେଇ କାଢ଼ିଦେଲି। ଦେଖନ୍ତୁ, ହେଇଗଲା ମୁଁ ଇଲିଶି ମାଛର ତରକାରୀ। ଇଏ ତ ଉଷୁନା ଭାତକୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ ବି ଖାଇବାକୁ। ମୋତେ ତ ବହୁତ ପସନ୍ଦ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ।